हेलो फ्रेंड्स, पुणि थरे वेलकम करुच्छी मोर चैनल प्लांटियोलॉजी को। आज पुणी आउ थरे आउ गोटे टॉपिक देखिबा जोटा कि आमर बॉटनी बा बायोलॉजी रिलेटेड आउ गोटे नुआ टॉपिक जोटा कि एबे कौन हेची इंट्रोड्यूस हेची उत्तर प्रदेश रे, जोटार ना होची कौन मस्कुटो फिश। आमे जानिचे गोटे कौन आमर कैटफिश केमिति देखिबा पई ना तार मुहरे कौन हेथिबो ना କ୍ୟାଟ ଭଳିଆ ଆମର ବିରାଡ଼ି ଭଳିଆ କଣ ହେଇଥିବ ନା ଚୁଟି ଥିବ, ଏମିତି ନିଶ ବାହାରିଥିବ, ସେଥିଯୋଗୁଁ ତା ନାଁ ହଉଛି କଣ ନା କ୍ୟାଟ ଫିସ୍। ସେମିତି ମସ୍କିଟୋ ଫିସ୍ କଣ ପାଇଁ ନାଁ ଦିଆହେଇଛି ନା ଯେହେତୁ ସିଏ ମଶା ମାନଙ୍କୁ ଖାଇଯାଉଛି ସେଥିପାଇଁ ମସ୍କିଟୋ ଫିସ୍। ତାହେଲେ ମଶା ମାନଙ୍କୁ କଣ ପାଇଁ ଖାଇଯାଉଛି ନା ଆମେ ଦେଖିଛେ ଏଇଟା କୋଉଠି। ଆଜିର ଟପିକ ହଉଛି କଣ, ମସ୍କିଟୋ ଫିସ୍ ଟୁ କଣ୍ଟ୍ରୋଲ ଡେଙ୍ଗୁ ଇନ୍ ୟୁପି। ୟୁପି ମାନେ ହଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ କଣ ହେଇଛି ନା ଗୋଟେ ଫିରୋଜାବାଦ ଡିଷ୍ଟ୍ରିକ୍ଟ ଅଛି ଯୋଉଠିକି 51 ଜଣ ଡେଥ ହେଇସାରିଲେଣି, କା ଦ୍ଵାରା ନା ଡେଙ୍ଗୁ ଦ୍ଵାରା। ସେଥିଯୋଗୁଁ ଉତ୍ତରପ୍ରଦେଶ ସରକାର କିଏ ଅଛନ୍ତି, ଯୋଗୀ ଆଦିତ୍ୟ ନାଥ ଅଛନ୍ତି ଆମର କଣ ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶରେ ଜାଣିଥିବା। ତାହେଲେ 51 ଡେଥ ହେଇସାରିଲା ପରେ ସେ କଣ କଲେ ନା ଗୋଟେ ନୂଆ 25,000 ଫିସ୍ କୁ ଆଣିଛନ୍ତି, ଯୋଉ ଗୁଡା କି ଆଗରୁ ଆମକୁ ଆମେ ମନେକର କଣ କରୁଛେ ନା ଆକ୍ୱାରିୟମ ଆଣିକି ରଖୁଛେ, ସେଇଥିରେ ଯୋଉ ପର୍ପୋଜ ରେ ଆମେ ଆଣିକି ଫିସ୍ କୁ ରଖୁଛେ ସେଇ ପର୍ପୋଜ ରେ ଏଇ ଫିସ୍ ଆଗରୁ ଲାଗୁଥିଲା। କିନ୍ତୁ ତାର ଗୁଣ ଦେଖିକି ମାନେ ତାର କ୍ୟାରେକ୍ଟରିଷ୍ଟିକ୍ସ ଦେଖାଗଲା କଣ ନା ତାର କ୍ୟାରେକ୍ଟରିଷ୍ଟିକ୍ସ ଦେଖାଗଲା ଯେ ଇଏ ମସ୍କିଟୋର ଲାର୍ଭା ମାନଙ୍କୁ ଖାଇଯାଉଛି। ତାହେଲେ ଯୋଉ ଡେଙ୍ଗୁ ଯୋଉ ମସ୍କିଟୋ ମାନେ କରୁଛନ୍ତି ସେମାନେ କୋଉଠୁ ଷ୍ଟାର୍ଟ ହଉଛନ୍ତି ନା ମେନଲି ପଣ୍ଡ ଯୋଉଟା କି କାନାଲ ଆଉ ମେନଲି ଡ୍ରେନରୁ ଷ୍ଟାର୍ଟ ହଉଛନ୍ତି। ତ ସେମାନଙ୍କର ଯୋଉ ବି ଏରିଆ ଅଛି ସେଇ ଏରିଆରେ ସେମାନେ କଣ କଲେ ନା ଏଇ ଗାମ୍ବୁଜିଆ ଫିସ୍, ତା ଏଇ ଫିସ୍ ର ନାଁ କଣ ଯୋଉଟା କି କଣ୍ଟ୍ରୋଲ ପାଇଁ ୟୁଜ ହେଲା ତା ନାଁ ହଉଛି କଣ ନା ଗାମ୍ବୁଜିଆ ଫିସ୍, ଗାମ୍ବୁଜିଆ ଆଫିନିସ୍ ତାର ହଉଛି ଜୁଲୋଜିକାଲ ନେମ୍, ଜେନସ୍ ହଉଛି ଗାମ୍ବୁଜିଆ, ଆଫିନିସ୍ ହଉଛି କଣ ଆମର ସ୍ପେସିସ୍। ତ ଏଇ ଯୋଉ ଆଫିନିସ୍ ଟାଇପ୍ ର ସ୍ପେସିସ୍ ଟା ଗାମ୍ବୁଜିଆ ଜେନସ୍ ର ସେ କଣ କରୁଛି ନା ଇଣ୍ଟ୍ରୋଡ୍ୟୁସ୍ ହେଇଛି ଆମର ୟୁପିରେ, ଯୋଉଟା କି 1910 ମସିହାରୁ ଆମ ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ ହେଇସାରିଲାଣି ଅଲରେଡି। କିନ୍ତୁ ଏବେ କାହିଁକି ଦେଖାଗଲା ନା ଯେହେତୁ ଡେଙ୍ଗୁରେ 51 ଜଣ ମରିସାରିଛନ୍ତି, ଇଏ ତାର ଓଜନର 40 ଗୁଣା କଣ କରିପାରିବ ନା ଖାଦ୍ୟ କନଜ୍ୟୁମ୍ କରିପାରିବ, ବୁଝୁଛ ନା ନାହିଁ। ତ 40 ଗୁଣା ଖାଦ୍ୟ ମନେକର 8 କେଜି ହଉଛି ଗୋଟେ ମାଛଟା, ମନେକର ଆମେ ହଉଛି 8 କେଜି, 8 କେଜିର 40 ଗୁଣା କେତେ ହେଲା 8 × 32 320 କେଜି। ତାହେଲେ 320 କେଜି ଓଜନ ମାନେ ସେମିତି 40 ଗୁଣା ଓଜନର ସେ କଣ କରିପାରିବ ନିଜର ଖାଦ୍ୟ କନଜ୍ୟୁମ୍ କରିପାରିବ ମାନେ ଲାର୍ଭାକୁ କନଜ୍ୟୁମ୍ କରିପାରିବ। ଦିନକରେ ଟୋଟାଲ 100 ଲାର୍ଭା ସେ ଖାଇପାରିବ, ବୁଝୁଛ ନା ନାହିଁ। ତାହେଲେ ଦିନକରେ 100 ଲାର୍ଭା ପର୍ ଡେ ସେ ଖାଇପାରିବ। ତାହେଲେ ଇଏ ହଉଛି ଗୋଟେ ଲାର୍ଭିଭୋରସ ଫିସ୍। ଯେମିତି ଆମେ ଜାଣିଛେ କାର୍ନିଭୋରସ ମାନେ ହଉଛି କଣ, ଓମ୍ନିଭୋରସ ମାନେ ହଉଛି କଣ, ମୁଁ ତମକୁ କହିଥିଲି, ଯୋଉମାନେ ଦେଖିନାହାନ୍ତି ସେ ପ୍ରିଭିୟସ ଭିଡିଓ ଟିକେ ଦେଖିଦେବେ, ଯୋଉଥିରେ ଇକୋଲୋଜିରେ ମୁଁ କହିଥିଲି କାର୍ନିଭୋରସ କଣ, ଓମ୍ନିଭୋରସ କଣ। କାର୍ନିଭୋରସ ହଉଛି କଣ ନା ଯୋଉ ପ୍ରାଣୀମାନେ କା ଉପରେ ନିର୍ଭର କରୁଛନ୍ତି ନା ମାଂସାଶୀ ଉପରେ ମାନେ ମାଂସ ଉପରେ ନିର୍ଭର କରୁଛନ୍ତି ମାନେ ଅନ୍ୟର ମାନେ ଅନ୍ୟ ଆନିମଲ ଉପରେ ଡିପେଣ୍ଡେଣ୍ଟ ହଉଛନ୍ତି। ମନେକର ବାଘ ଦେଖିବା, ବାଘ ହରିଣ ଉପରେ ମନେକର ଡିପେଣ୍ଡେଣ୍ଟ ହଉଛି ତାହେଲେ ତାକୁ କାର୍ନିଭୋରସ କହିବା। କିନ୍ତୁ ଓମ୍ନିଭୋରସ ହଉଛି ଆମେ, ଆମେ କଣ କରୁଛେ ନା ବୋଥ ଭେଜିଟେବୁଲ ଖାଉଛେ ତା ସହିତ କଣ ଖାଉଛେ ନା ଫିସ୍, ଯାହା ବି ଆମେ କଣ କରୁଛେ ନା ମଟନ ଫିସ୍ ଚିକେନ ଯାହା ବି ଖାଉଛେ କଣ ଆମେ ମାଂସାଶୀ ଆଉ ନିରାମିଷାଶୀ ବୋଥ ମିଶିକି ଆମେ ହଉଛେ କଣ ଓମ୍ନିଭୋରସ। କିନ୍ତୁ କାର୍ନିଭୋରସ ଖାଲି ମାଂସାଶୀକୁ କାର୍ନିଭୋରସ ବୋଲି କୁହାଯାଉଛି। ନେକ୍ସଟ ଆସିଲା କଣ ନା ଲାର୍ଭିଭୋରସ। ଲାର୍ଭିଭୋରସ ଏଇଠି କଣ ନା ଯୋଉମାନେ ଲାର୍ଭାକୁ ଖାଉଛନ୍ତି। ତାହେଲେ ଫିସ୍ ମାନେ ଆମେ ଦେଖୁଛେ ଏଇ ଯୋଉ ଫିସ୍ ସେ କଣ କରିବ, ମଶା ଦେଖିଥିବା ଆମେ ଯୋଉଠି ବୁଲୁଥିବେ, ମନେକର ଆମ ଘର ପାଖରେ କିଛି ପାଣି ଥୁଆ ହେଇଥିବ କୁଣ୍ଡ, ସେଠି ଆମେ ଦେଖୁଛେ ମଶା କଣ କରୁଛି ନା ଏଗ୍ ପକଉଛି, ଯୋଉଟାକି ଆମ ଖାଲି ଆଖିରେ ଦେଖାଯିବ। ଲାର୍ଭା ହେଇଗଲେ ଛୋଟିଆ ସେ କଣ ହେଇଥିବ ନା ଏମିତି ଗୋଟେ ଲାର୍ଭା ଜଷ୍ଟ ଏମିତି ଗୋଟେ ଷ୍ଟ୍ରକ୍ଚର ହେଇଥିବ ଯୋଉଟାକି ଗୋଟିଏ ଷ୍ଟ୍ରକ୍ଚରରୁ ସେ ଷ୍ଟାର୍ଟ ହେଇଥିବ, ହେଲା ଗୋଟିଏ ଷ୍ଟ୍ରକ୍ଚରରୁ ସେ ଷ୍ଟାର୍ଟ ହେଇଥିବ ମାନେ ଲାର୍ଭାଟା। କିନ୍ତୁ ତାର ଏଗ୍ ଯେତିକ ଯାକ ପାଣି ଉପରେ ସେମାନେ ଏଗ୍ ଗୁଡା ପଡିଥିବ, ହେଲା ପାଣି ଉପରେ ଯୋଉ ଏଗ୍ ଗୁଡା ପଡିଥିବ ସେ ପୁଣି ଥରେ ଲାର୍ଭାର 4ଟା ଷ୍ଟେଜ୍ ଅଛି, ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଫୋର୍ଥ। ନେକ୍ସଟ ସେ କଣ ହବ ନା ପ୍ୟୁପାରେ ପରିଣତ ହବ, ପ୍ୟୁପା ପରେ ସେ ମଶା ତିଆରି ହବ। ସେଇ ଯୋଉ ଲାର୍ଭା କଣ୍ଡିସନ ମାନେ 4ଟା ଷ୍ଟେଜ୍ ଭିତରେ ସେ ମାଛ କଣ କରିବ ନା ଖାଇଦବ
ସେଇ ଯୋଉ ଆମର ଡେଙ୍ଗୁ ଯୋଉ କରୁଛନ୍ତି ମଶା ମାନଙ୍କୁ, ତାହେଲେ ଆମକୁ ସୁବିଧା ହବ କଣ ମାନେ ଡେଙ୍ଗୁ ଯୋଉ ମଶା ମାନେ କଣ କରୁଥିଲେ ନା ଆଫେକ୍ଟେଡ କରୁଥିଲେ ଆମକୁ, ସେମାନେ କଣ କରିବେ ନା ଟୋଟାଲ ବିନାଶ ହେଇଯିବେ ଆଉ। ସେଇଥିପାଇଁ ସେ କଣ କଲେ ନା ଗାମ୍ବୁଜିଆ ଫିସ୍ କୁ ଇଣ୍ଟ୍ରୋଡ୍ୟୁସ କରିଛନ୍ତି ଉତ୍ତରପ୍ରଦେଶରେ। ତାହେଲେ ଇଏ କଣ ହେଲା ନା ସ୍ୟାଲୋ ୱାଟରରେ ଆରାମସେ ଗ୍ରୋ କରିପାରିବ ଆଉ କ୍ୱିକ୍ ରିପ୍ରଡକ୍ସନ କରିପାରିବ। ସେଇଥିପାଇଁ ଦିନରେ ଯଦି ସେ ଅଧିକ ରିପ୍ରଡକ୍ସନ କରିବ ତାହେଲେ ଅଧିକ ଗାମ୍ବୁଜିଆ ଫିସ୍ ବାହାରିବେ। ତାହେଲେ ଅଧିକ ଗାମ୍ବୁଜିଆ ଫିସ୍ ମାନେ କଣ ଅଧିକ ସେମାନେ କନଜ୍ୟୁମ୍ କରିବେ କଣ, ଜଣେ କି 100 ଲକ୍ଷ ମନେକର 100 ଜଣ, ତାହେଲେ 100 ଜଣ ହେଲେ ଆଉ 100 100 100 100 ହେଇକି କେତେ ହବ, ଏକ କେତେ ହେଲା ଏଟା 10,000। 10,000 ଯଦି ଜଣେକେ ଖାଇଦେଲେ ଲାର୍ଭା ତାହେଲେ ସେ କଣ ହେଲା ନା ଡେଙ୍ଗୁରୁ ସେ ପ୍ରତିରୋଧ କରିପାରିବେ। ସେ ଯୋଗୁଁ ଏମାନଙ୍କୁ ଗୋଟେ ନୂଆ ଫିସ୍ ଇଣ୍ଟ୍ରୋଡ୍ୟୁସ ହେଇଛି ଗାମ୍ବୁଜିଆ ଫିସ୍, ଯୋଉଟାକୁ ଆମେ କଣ କହୁଛେ ନା ମସ୍କ୍ୟୁଟୋ ଫିସ୍ ବୋଲି କହୁଛେ ହେଲା। 25,000 ଫିସ୍ ଆଣିକି ସେ ଉତ୍ତରପ୍ରଦେଶରେ କଣ କରାଯାଇଛି ଇଣ୍ଟ୍ରୋଡ୍ୟୁସ କରାଯାଇଛି। ଥ୍ୟାଙ୍କ ୟୁ। ନୂଆ ଚାପ୍ଟର ଆମେ ଗୋଟେ ଜାଣିଲେ, ଏମିତି ନୂଆ ଫ୍ୟାକ୍ଟ ସବୁଦିନ ଜାଣିବା। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ସେୟାର ଆଉ ସବସ୍କ୍ରାଇବ କରିଦେବେ। ଆଉ ମୁଁ ଫଟୋ 2ଟା ଦେବି ଯୋଉଥିରେ କି ଆମେ ଜାଣିପାରିବା କେମିତି ଗାମ୍ବୁଜିଆ ଫିସ୍ ଲାର୍ଭାକୁ ଖାଇପାରୁଛନ୍ତି। ମୁଁ ଦେବି ଗୋଟେ ଫଟୋ ଯୋଉଥିରେ କି ଲାର୍ଭା ତିଆରି ହଉ ହଉ ସେମାନେ କଣ କରୁଛନ୍ତି ନା ଖାଇ ଦଉଛନ୍ତି। ଆଉ ସେ ଗାମ୍ବୁଜିଆ ଫିସ୍ କେମିତି ନା ଆମେ ପ୍ରଥମେ କଣ ତାକୁ କରୁଥିଲେ ନା ଗୋଟେ ଅର୍ଣ୍ଣାମେଣ୍ଟାଲ ଫିସ୍ ହିସାବରେ ୟୁଜ୍ କରୁଥିଲେ ଯୋଉଟାକି ଆକ୍ୱାରିୟମରେ, କିନ୍ତୁ ନେକ୍ସଟ ଆମେ କଣ କଲେ ନା ତାକୁ ଯେତେବେଳେ ତାର ଗୁଣ ଜାଣିଲେ ଯେ ସିଏ ଏଇଆ କରିପାରିବ ମାନେ ତାର ମାନେ ଅନ୍ତର୍ନିହିତ ଗୁଣ ଆମ ପାଖରେ ସମସ୍ତଙ୍କ ପାଖରେ ଅଛି ତା ପାଖରେ ଏଇଟା, ସାଇଣ୍ଟିଷ୍ଟ ମାନେ ଯେତେବେଳେ ଦେଖିଲେ ସେତେବେଳେ ସେମାନେ କଣ କଲେ ନା ଗୋଟେ ଡେଙ୍ଗୁ ପାଇଁ ଉତ୍ତରପ୍ରଦେଶରେ ଇଣ୍ଟ୍ରୋଡ୍ୟୁସ କରାଇଲେ ହେଲା। ଥ୍ୟାଙ୍କ ୟୁ। ଭିଡିଓ ଭଲ ହେଇଛି କି ନାହିଁ କମେଣ୍ଟ ସେକ୍ସନରେ କହିବେ। ତା ସହିତ ଓଡ଼ିଶାରେ ବି ଆମେ ଦେଖୁଛେ ଏବେ ଭୁବନେଶ୍ୱର କଟକ ରିଜିଅନରେ ଅଧିକ ଡେଙ୍ଗୁ, ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ବି ଅଧିକ ଡେଙ୍ଗୁ ବ୍ୟାପିଲାଣି। ତ ଏଇ ଇନିସିଏଟିଭ ଯୋଉଟା ଉତ୍ତରପ୍ରଦେଶରେ ନିଆଯାଇଛି ଯୋଉ ଗାମ୍ବୁଜିଆ ଫିସ୍ର କନସେପ୍ଟ, ଆମ ଓଡ଼ିଶାରେ ସେଇ ଗାମ୍ବୁଜିଆ ଫିସ୍ର କନସେପ୍ଟକୁ ଯଦି ଆମେ ଇଣ୍ଟ୍ରୋଡ୍ୟୁସ କରାଇବା ତାହେଲେ ଭଲ ହବ ନା ଖରାପ ହବ, ମାନେ ସରକାର ଇଣ୍ଟ୍ରୋଡ୍ୟୁସ କରାଇବା କଥା ନା ନାହିଁ କମେଣ୍ଟ ସେକ୍ସନରେ ଜଣାଇବେ। ଥ୍ୟାଙ୍କ ୟୁ।